କେନ୍ଦୁଝର ଜାମୁକୋଳିର ଚାହିଦା କଲିକତାରେ। ଜାମୁକୋଳି ନାଁ ଶୁଣିଲେ ଆମକୁ ପିଲାଦିନର ମାଙ୍କଡ଼ ଓ କୁମ୍ଭୀର ଗପଟି ମନେ ପଡ଼ିଯାଏ। କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଅଞ୍ଚଳରେ ଆମ୍ବ, ଶାଳ, ପିଆଶାଳ ଓ ମହୁଲ ପରି ଜାମୁକୋଳି ଗଛ ମଧ୍ୟ ବହୁଳ ଭାବରେ ଦେଖିବାକୁ ମିଳିଥାଏ। ଜୁନ୍ ଓ ଜୁଲାଇ ମାସରେ ଜାମୁକୋଳି ଗଛରେ ପେନ୍ଥା ପେନ୍ଥା ଜାମୁକୋଳି ଝୁଲୁଥିବାର ଦେଖିବାକୁ ମିଳେ। କଞ୍ଚାବେଳେ ଏହା ସବୁଜ ଓ ପାଚିଗଲେ ଗାଢ଼ ବାଇଗଣୀ ରଙ୍ଗର ହୋଇଥାଏ। ଏହା ଏକ ସ୍ୱାଦିଷ୍ଟ କୋଳି ହୋଇଥିବା ବେଳେ ରକ୍ତହୀନତା ଓ ମଧୁମେହ ରୋଗୀଙ୍କ ପାଇଁ ଜାମୁକୋଳି ବହୁତ ଉପକାରୀ ବୋଲି କୁହାଯାଏ। ଏହାର ମଞ୍ଜିକୁ ଶୁଖାଇ ଚୂର୍ଣ୍ଣ କରି ମଧୁମେହ ରୋଗର ଔଷଧ ଭାବେ ବ୍ୟବହାର କରାଯାଏ। ଏହାର ଶାଖାକୁ ଦାନ୍ତକାଠି ରୂପେ ମଧ୍ୟ ବ୍ୟବହାର କରାଯାଏ। କେନ୍ଦୁଝର ଜିଲ୍ଲା ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳର ବଣ ଜଙ୍ଗଲ ଓ ନଦୀକୂଳମାନଙ୍କରେ ବହୁଳ ପରିମାଣରେ ଜାମୁକୋଳି ଗଛ ଦେଖିବାକୁ ମିଳିଥାଏ। କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଅଞ୍ଚଳରେ ମିଳୁଥିବା ଜାମୁକୋଳିର ଚାହିଦା ପଶ୍ଚିମବଙ୍ଗ ରାଜ୍ୟରେ ମଧ୍ୟ ରହିଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗ ରାଜ୍ୟର କେତେକ ବେପାରୀ ଯୋଡ଼ା ବଡ଼ବିଲ ଅଞ୍ଚଳରୁ ଜାମୁକୋଳି ସଂଗ୍ରହ କରି କଲିକତା ବଜାରରେ ବିକ୍ରି କରୁଥିବା ଅଞ୍ଚଳବାସୀ କହନ୍ତି।